ଦେବା ନାଁରେ ଦଶ କୋଟିରୁ ଅଧିକ ଟଙ୍କାର ଜାଲିଆତି। ବିବାଦରେ ସମବାୟ ବିଭାଗ ଆଉ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବ। ତଦନ୍ତ ନାଁରେ ସମୟ ଗଡ଼ି ଚାଲିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦିନ ପଣପଣା ସେବା ସମବାୟ ସମିତିରେ ଏଭଳି ଘଟଣା ଘଟିଥିବାର ଅଭିଯୋଗ। ସମବାୟ ସମିତିରେ ପାଖାପାଖି ଦଶ କୋଟିରୁ ଅଧିକ ଜାଲିଆତିର ଅଭିଯୋଗ ଆଣିଛନ୍ତି ଚାଷୀ। ମୋ ଝିଅର ଥିଲା 6 ଲକ୍ଷ ଆଉ ମୁଁ ରଖିଥିଲି 1 ଲକ୍ଷ ଟଙ୍କା ଆଉ ଆମ 2ଟା ଛୁଆ ରଖିଥିଲେ 6 ଲକ୍ଷ 12 ଲକ୍ଷ ଏତିକି। ଆଉ ଆମେ ମାଗିବା ଆଗରୁ ଦେଉନାହାନ୍ତି, ଆଉ ଝିଅ ବାହାର କରିଥାନ୍ତି, ଝିଅ ନେଇ ଇଏ ସେ ସାର୍ଟିଫିକେଟ୍ଟା ଆଉ ଏ 9 ଲକ୍ଷ କରି 9 ଲକ୍ଷ ଟଙ୍କା ରଖିଥିଲି। ମେଚୁରି ହେଇସାରିଲା ପରେ ମାଗିନେ ହଁ ଦେବା, ଏଇ 5 ଦିନ ପରେ ଦେବା, ଏଇ 10 ଦିନ ପରେ ଦେବା, ତ ପାଖ ଘର ଛାନିଆ ହେଉଛୁ କାହିଁକି ଏଇଭଳିଆ କହି କହି ପାଉନି ଆଉ ନଷ୍ଟ ନ ପାଇଲେ ଆତ୍ମହତ୍ୟା କରିବା ଆଉ। ମୁଁ ଯେତେବେଳେ ଆର୍ସିଏସ୍ ଡିଆର୍ସିଏସ୍ ଆମର ଏମ୍ଆଇ ଏମାନଙ୍କୁ ସମସ୍ତଙ୍କୁ ପଚାରେ, ଇଏ କହିଲେ ସେ ପଇସା ସେ ମିଳିବନି, ସେଟା ଜାଲ ରସିଦି। ତାହେଲେ ମୋତେ ଜାଲ ରସିଦି କେମିତି ଦେଲେ? କହିଲେ ସେ ଖାଇଗଲା ପଇସା ସେ ଦେବେନି। କାହିଁକି ଦେବେନି? ଆପଣ ତାଙ୍କୁ ନିଯୁକ୍ତି କରିଦେଲେ ନା, ସେ ତ ମରିଗଲା, ଆମେ କ'ଣ କରିବା? ମୁଁ ଗତ ବର୍ଷ କିଛି ପଇସା ଉଠାଇବା ପାଇଁ ଚାହିଁନି, ମୋତେ ହଇରାଣ କଲେ। ମୁଁ ସେକ୍ରେଟେରୀକୁ ଲେଖିଲି, ଯେତେବେଳେ ସେମାନେ ଆସିକି ଇନକ୍ୱାରି କରିକି ଜାଣିଲେ ଯେ ହଁ ପ୍ରକୃତ ମୋର ସ୍କାର୍ପ ଠିକ୍ ଅଛି, ପଇସା ପାଇବା ହକଦାର, ମୋତେ ସେ ପଇସାଟା ଦେଇଦେବେ। ତାପରେ ପଇସାଟା ପାଉ ମୋର 4 ମାସ ଲାଗିଗଲା। ତେଣୁ ମୁଁ ଭାବୁଛି ସେ ଅଫିସରମାନଙ୍କର କିଛି ସନ୍ଦେହ ହୋଇଛି, ତେଣୁ ଖୋଲତାଡ଼ ସେ କରୁଛନ୍ତି, କରିବା ପରେ ଏସବୁ ଘଟଣାଟା ଜଣାପଡ଼ିଛି। ଚାଷୀଙ୍କ ଅଭିଯୋଗ ଅନୁସାରେ 2019 ମସିହା ଅଗଷ୍ଟ ମାସରେ ସମବାୟ ସମିତିର ଜଣେ ମେମ୍ବର ଇସ୍ତଫା ଦେବା ପରେ ଘଟଣା ପଦାକୁ ଆସିଥିଲା। ଚାଷୀମାନଙ୍କ ଟଙ୍କା ହଡପ କରାଯାଉଛି, ଯାହାକୁ ନେଇ ଆରମ୍ଭ ହୋଇଥିଲା ତନାଘନା। ତେବେ ଜିଲ୍ଲା ସ୍ତରୀୟ ସମବାୟ ସମିତିର ଅଧିକାରୀମାନେ ପ୍ରାଥମିକ ତଦନ୍ତ ପରେ ଜାଣିବାକୁ ପାଇଥିଲେ କି 1,80,00,000 ଟଙ୍କା ଜାଲିଆତି ହୋଇଛି, ଯାହାକୁ ନେଇ ସମବାୟ ସମିତିର ସମ୍ପାଦକ ପ୍ରଦୀପ୍ତ ଦାସଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଜିଲ୍ଲାପାଳ ମଧ୍ୟ ସମୟ ଦେଇକି ଆମକୁ 25-30 ମିନିଟ୍ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ପଣପଣାକୁ ସେ ଆସିବେ ଏବଂ ଚାଷୀମାନଙ୍କର ସମସ୍ୟା ସମାଧାନ କରିବେ ଏବଂ ଚାଷୀ କି ପ୍ରକାର ପଇସା ପାଇବେ ସେ ବାବଦରେ ସେ ଦୃଢ଼ୋକ୍ତି ଦେଇଛନ୍ତି। ଆମେ ତାଙ୍କୁ କହିଛୁ ଯଦି ଆଗାମୀ ଦିନରେ 15 ଦିନ ଭିତରେ ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସମ୍ପୃକ୍ତ ଡିଆର୍ସିଏସ୍ ଅଛନ୍ତି, ଆମର ଯେଉଁ ଏମ୍ଆଇସି ବି ଅଛନ୍ତି, ବ୍ୟାଙ୍କ ମ୍ୟାନେଜର ଯିଏ ଥିଲେ ସେତେବେଳେ ସେ ବି ମଧ୍ୟ ଅଛନ୍ତି। ନିଲମ୍ବିତର 3 ମାସ ପରେ ପଣପଣା ସେବା ସମବାୟ ସମିତିର ସମ୍ପାଦକ ପ୍ରଦୀପ୍ତ ଦାସଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ରେଳ ଧରଣାରୁ ଉଦ୍ଧାର କରାଯାଇଥିଲା। 2020 ମସିହା ନଭେମ୍ବର ମାସରେ ଭିଜିଲାନ୍ସ ଜାଲିଆତି ବାବଦରେ ଅଧିକ ତଦନ୍ତ ଆରମ୍ଭ କଲା ଏବଂ ସେବା ସମବାୟ ସମିତିର ଉଚ୍ଚ କର୍ତ୍ତୃପକ୍ଷମାନେ ଅଡିଟ୍ ଆରମ୍ଭ କଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ତାଙ୍କ ଟଙ୍କା ଫେରି ପାଇପାରିନାହାନ୍ତି। ବାହାନଗା ବ୍ଲକର ପଣପଣା ଓ ଚକ ଜଗନ୍ନାଥପୁର 2ଟି ପଞ୍ଚାୟତର 5,000 ଜମାକାରୀ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଣପଣା ସେବା ସମବାୟ ସମିତିରେ ଟଙ୍କା ଜମା କରିଥିଲେ। କିଏ ଝିଅ ବାହାଘର କରିବା ପାଇଁ ଟଙ୍କା ଜମା କରିଥିଲା ତ କିଏ ଧାନ ବିକି ଟଙ୍କା ଜମା କରିଥିଲା, ହେଲେ ସେମାନଙ୍କୁ ଆଜି ଯାଏ ମିଳିଲାନି ଟଙ୍କା। ତେବେ ବିଭାଗୀୟ ଅଧିକାରୀମାନଙ୍କ କହିବା କଥା ଘଟଣାର ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯେଉଁମାନଙ୍କ ଟଙ୍କା ଡିପୋଜିଟ୍ ରଖାହେଇଥିଲା ସେ ଟଙ୍କା ସେମାନେ ପାଇପାରିନାହାନ୍ତି, କାରଣ ଅଡିଟ୍ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିଲା ପରେ ସେ ପାଇବେ ତାଙ୍କ ଟଙ୍କା, କିନ୍ତୁ ବର୍ତ୍ତମାନ ସେଇ ଭିତରେ ଅଡିଟ୍ ହେଇପାରୁନି। ତା କାରଣ ହେଉଛି ସେଇଟା ଯେହେତୁ ଲୋକମାନଙ୍କର ବହୁତ ପରିମାଣ ଡିମାଣ୍ଡ ଅଛି ଟଙ୍କା ଫେରସ୍ତ ପାଇବାରେ, ଗଣ୍ଡଗୋଳ କରୁଛନ୍ତି, ତେଣୁକରି ସେଠି ହେଇପାରୁନି। ଆସନ୍ତା 15 ତାରିଖରେ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ସେଟା ସିଜର ହେଇକି ସେଟା ଅଡିଟ୍ ହେବ। ନାଇଁ ଆମେ ଆକ୍ଚୁଆଲି ତଦନ୍ତ କଲାପରେ ଜଣାପଡ଼ିବ କ'ଣ ହେଇପାରିବ ତଦନ୍ତ। ନାଇଁ ନାଇଁ ଏବେ ଆମେ କହୁଛୁ ସେଇଟା କେମିତି ଇମିଡ଼ିଏଟଲି ହେଇପାରିବ, ଆକ୍ସନ୍ ହେଇପାରିବ, ଟେକନ୍ ହେଇପାରିବ, ତଦନ୍ତ କରାଯିବ, ନିଶ୍ଚିତ ଆମେ କରୁଛୁ। ଚାଷୀ ଚିନ୍ତାରେ କେବେ ଫେରି ପାଇବେ ଟଙ୍କା, ହେଲେ ନା ପ୍ରଶାସନ ନା ସମବାୟ ବିଭାଗ କେହି ଘଟଣା ଉପରେ ଦୃଷ୍ଟି ଦେଉନାହାନ୍ତି। ବାଲେଶ୍ୱରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।